ଏତେ ଭିଡ଼ ହେଇଛି ଆଉ। ଏପଟେ ବାଟ ଅଛି, ଏପଟେ ମେନ୍ ରୋଡ଼ ବି ବାଟ ଅଛି। ସିଧା ଚାଲ ଭାଇ, ସିଧା ଉପର ପଟେ ଚାଲ। ଏଇଟା କଣ ଏଟା? ମସଜିଦ ଦ୍ୱାର ଏଟା କଣ? ଦୀର୍ଘ ତିନି ବର୍ଷର ଅପେକ୍ଷା କରେ ଏଠି ଜାଗା ଦେଖିବା ଟା କୋଉଟା ମୁଁ ଜାଣିପାରୁନି। ସବୁ ତ ଏଇଟା ଦେଖିବା କଣ ଲିଚୁ ଲାଗିଛି ଆଉ କଣ ଦେଖିବୁ? ଲିଚୁ ଲାଗିଛି ଆଉ କଣ? ଲିଚୁ ତ ଆଉ ଲାଇଟିଂ ଆଉ ଲାଇଟିଂ ମୟ ଭାଇ। ଦେଖ ନିଶାଗ୍ରସ୍ତ ଜୀବନ ଭାରି ବିପଦ। ଦେଖ ଦେଖ ନିଶା ଛାଡ଼ିଦେଲେ ଆସେ ସମୃଦ୍ଧି ଭାଇ। ଦେଖିଲା ବେଳକୁ ଅବକାରୀ ଦେଖା ହେଇଛି, ଜିଲ୍ଲା ଅବକାରୀ ପ୍ରଶାସନ ଦେଖିଲା ବେଳକୁ ଅବକାରୀ ପ୍ରଶାସନ ବୋଝେ ନେଇ ମଦ ଦୋକାନ କରିଛି। ହଁ ସେଇପଟେ ମେଲୋଡ଼ିଟା ହେଉଛି ବାହୁବଳି କାହିଁ ଆଗରେ ହେଲା ମାଙ୍କଡ଼ଟା। ହଁ ସେ ହେଲାନି ବାହୁବଳି ଭଳିଆ ମାଙ୍କଡ଼ ଆ ଟିକେ ଦେଖେଇବୁ ବିଗଜ ମାନଙ୍କୁ ଦେଖେଇବୁ ଟିକେ ସେ ମାଙ୍କଡ଼ ଡେଉଁଛି ରେ ଭାଇ। ସମସ୍ତେ ମାରୁଛନ୍ତି, ସମସ୍ତେ ମାରୁଛନ୍ତି। ହଁ ବୟସ ଦିଆ ହେଉଛି ଆକ୍ଚୁଆଲି। ହଁ ଚାଲିଛି ଚାଲିଛି ଆମର ବୟସ ଦିଆ ଛୋଟ ବିହାରରେ ନାଚୁଛନ୍ତି ନା କ'ଣ? ଠାକୁର ବାଲିଯାତ୍ରାରେ ଦେଖ ଏଇଟା ହେଇଯାଉ ଯେ ଭୁବନେଶ୍ୱର କେଡ଼ିକିଟା ଗୁରୁଦ୍ୱାର।
আচ্ছা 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 এইটা হয়েছি না মেলাটা এইটা সেটা ধবলেশ্বর নমন খাইছি দেখো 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 সে ঝিউটা দেখো সর্কেস তো করছি এটা কিছু নাই এটা সব ইয়ের কটক ভুবনেশ্বর এইসব আইথে সবুড়ু আ আদিবাসী মেলা এই ভদ্রক কটক হ্যাঁ চাল যা পড়ে পড়ে আসবে হ্যাঁ না এইটা হি বুলাই দিলি হ্যাঁ এত বর্ষ পরে হয়েছি সেই নেই এত ভিড় পুরা লোক বুলি নথিলে
ଖାଇବା ପିଇବା ପରା ମସ୍ତ ସିଧା ଯିବା ନା କ'ଣ କରିବା ଏଇ ଠୁଙ୍କା ପୁରୀ ଉପର ସେଇଥିରେ ବୋଧେ ଲାଭ ଅଛି ଆଜ୍ଞା।
I'm gonna make it.